ହାଏ ଫ୍ରେଣ୍ଡସ୍, ମୁଁ ଆଶିଷ କୁମାର ଆଉ ଆପଣ ସମସ୍ତଙ୍କୁ ଏଇ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓ ନେଇକି ଆସିଛି ହ୍ୱାଟ୍ସଅପ୍ରେ ଯେଉଁ ଫେକ୍ ଭିଡ଼ିଓ ମାନେ ଆସୁଛି, ସେ ଫେକ୍ ଭିଡ଼ିଓକୁ ଆପଣମାନେ କେମିତି ଜାଣିପାରିବେ, ତ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜିକାଲି କ'ଣ ହେଉଛି କି ହ୍ୱାଟ୍ସଅପ୍ରେ ଦେଖନ୍ତୁ କେତେ ଗୁଡ଼ାଏ ବହୁତ ଗୁଡ଼ାଏ ଫେକ୍ ଫେକ୍ ପୋଷ୍ଟ ମାନେ ଆସୁଛି, ତାପରେ ଫେକ୍ ଏଇଟା ଆମର ନ୍ୟୁଜ୍ ମାନେ ଆସୁଛି। ତ ଫ୍ରେଣ୍ଡସ୍, ସେଇଟାକୁ ରୋକିବା ପାଇଁ ଗୋଟେ ନମ୍ବର ପ୍ରୋଭାଇଡ଼ କରାହେଇଛି, ଯେଉଁଟାକି ଆପଣମାନେ କେଉଁଟା ସତ କେଉଁଟା ମିଛ ବହୁତ ଆରାମସେ ଜାଣିପାରିବେ, ଯେଉଁଟାକି ଗୋଟିଏ ନମ୍ବର ପ୍ରୋଭାଇଡ଼ କରାହେଇଛି। ତ ଫ୍ରେଣ୍ଡ, ସେଇଟା ଜାଣିବେ, ଦେଖୁଛନ୍ତି ଗୋଟିଏ ପୋଷ୍ଟ କଲେ ସେ ପୋଷ୍ଟକୁ ଦେଖିକି ଆପଣମାନେ ବହୁତ ହଇରାଣ ହେଇ ଯାଉଛନ୍ତି, ସେଇଟା ଫେକ୍ ନ୍ୟୁଜ୍ ଦେଖିକି। ତ ଫ୍ରେଣ୍ଡ, ସେଇଥିପାଇଁ ଆପଣମାନଙ୍କୁ ମୁଁ କହି ରଖିଛି ଯେ ଆପଣମାନେ କେମିତି ଜାଣିବେ ସେଇଟା ସତ ନା ମିଛ, ଚାଲନ୍ତୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ପ୍ରଥମେ ମୋର ହ୍ୱାଟ୍ସଆପ୍ଟା ଓପନ୍ କରୁଛି, ଦେଖନ୍ତୁ ଓପନ୍ କଲା ପରେ ମୁଁ ଅଲରେଡ଼ି ଏ ନମ୍ବରକୁ ସେଭ୍ କରିଛି, ଦେଖନ୍ତୁ ସ୍କ୍ରିନ୍ରେ ମୁଁ ଲେଖିଦେଇଛି। ତ ଏଇ ନମ୍ବରଟା ସେଭ୍ କରିଦିଅନ୍ତୁ, ସେଭ୍ କରିଦେଲା ପରେ ଆପଣମାନେ ସେ ହ୍ୱାଟ୍ସଆପ୍କୁ ଯାଆନ୍ତୁ। ତ ମୁଁ ସେଭ୍ କରି ରଖିଛି, ଦେଖନ୍ତୁ ଏଇ ନମ୍ବରଟା ମୁଁ ସେଭ୍ କରିକି ରଖିଛି। ତ ଫ୍ରେଣ୍ଡ, ସେଇଟା ମୁଁ ଅଲରେଡ଼ି ମେସେଜ୍ କରିଦେଇଛି, ଦେଖନ୍ତୁ ପ୍ରଥମେ ମେସେଜ୍ କଲି, ମେସେଜ୍ କଲା ପରେ ଦେଖନ୍ତୁ ମେସେଜ୍ କଲା ପରେ ମୋତେ ରିପ୍ଲେ ମିଳିଲା, ଥ୍ୟାଙ୍କ ୟୁ ଫର୍ ସେଣ୍ଡିଂ ଦିସ୍ ମେସେଜ୍। ତ ତାପରେ କହିଲା ସେ ଟୁ ସେ ୟେସ୍ ପ୍ଲିଜ୍ ରିପ୍ଲେ ୱିଥିନ୍ ୱାନ୍ ଏନି ଅଦର ରିସ୍ପଣ୍ଡ ୱିଲ୍ ଏଣ୍ଡ ଆୱାର କନ୍ଭର୍ସେସନ୍। ତ ମୁଁ କରିଦେଲି ୱାନ୍ କରିଦେଲି, ୱାନ୍ କରିଦେଲା ପରେ ସେ କହୁଛି 24 ଘଣ୍ଟା ପରେ ଆମକୁ ସେ ଜଣେଇବ ଯେ ସେ ନ୍ୟୁଜ୍ଟା ତାମାନେ ସତ ନା ମିଛ ବୋଲି। ତ ଫ୍ରେଣ୍ଡସ୍, ଏମିତି କରି ଆପଣମାନେ ଯେକୌଣସି ପୋଷ୍ଟ କିମ୍ବା ଖବରକୁ ଆପଣମାନେ ଏଇଠି ଆପଣମାନେ ସେଣ୍ଡ କରିଦିଅନ୍ତୁ, ସେଣ୍ଡ କରିଦେଲା ପରେ ତାପରେ ସେ କନଫର୍ମ କରିବାକୁ କହିବ, ଏକ ଏକ ରିପ୍ଲେ ଦେଇଦେବେ, ଏକ ରିପ୍ଲେ ଦେଲା ପରେ ଆପଣମାନେ 24 ଘଣ୍ଟା ପରେ ସେ ନ୍ୟୁଜ୍ଟା ସତ ନା ମିଛ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଥିଲା, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟିଏ ଲାଇକ୍ କରିବେ ଆଉ ଆପଣ ସେୟାର କରିଦିଅନ୍ତୁ ଆପଣ ସାଙ୍ଗମାନଙ୍କୁ, ଯେ ସେମାନେ ବି ଜାଣିବେ, କାହିଁକିନା ହ୍ୱାଟ୍ସଆପ୍ରେ ବହୁତ ଗୁଡ଼ାଏ ପୋଷ୍ଟ ଆସୁଛି, ସେମାନେ ଜାଣିପାରିବେ ଆଉ।